মতো শিখাই বিদেশ ছাড়ুন ছি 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 সে বাড়িপড়ার তো এমনি বান্ধি হয়েছে যে বাড়িপড়া মাইপাকে মুহূর্ত ন দেখিলে পাগল হয়ে যাচ্ছি হেটিও না মু সফা সফা কহি দউছি গেরস্তକୁ কহ ରୋଜଗାର କରିବ ତା ନହେଲେ ଖାଇବା ପିଇବା ସବୁ ବନ୍ଦ ହେଲା ମା ସେମିତି କୁହନ୍ତୁନି ମା ସେ ଆସନ୍ତୁ ମୁଁ ତାକୁ ନିଶ୍ଚୟ ବୁଝେଇ ସୁଝେଇ ପଠେଇବି କିନ୍ତୁ ଘରୁ ଆମକୁ ବାହାର କରିଦିଅନ୍ତୁନି ମା ବାହାର କରିଦିଅନ୍ତୁନି ଆଉ କେମିତି ଯିବା କହୁନୁ ଏଇଠି ରହି ଭାରି ଦେଶର ସୁଖ ପାଉଛି ବିଦେଶରେ କ'ଣ ମିଳିବ ଯେ ରୋଜଗାର ଚିନ୍ତା ବଢ଼ିବ ଶୁଣିଲା ବତି ଆଜି ଜୟନ୍ତ ଆସୁ ତାର ବିଚାର ମୁଁ କରିବି ମା ଆଜିଠାରୁ ତୁମେ ଦୁହେଁ ଭିନ୍ନ ଖାଇବ ନଚେତ ଘରୁ ବାହାରିବ ବାନ୍ଧିଲୁ ପ୍ରେମ ପଣତେ ଦେଖାଇ ଯୌବନ ବାନ୍ଧିଲୁ ପ୍ରେମ ପଣତେ ଦେଖାଇ ଯୌବନ ଜୀବନ ଆଜିଠାରୁ ଏହି ଘରେ ନାହିଁ ତୁମ ସ୍ଥାନ ଚାଲି ଯାଅ ପତି ପତି କହଇ ସୁମନା ତମେ ସେମିତି କୁହନି ମା ସେ ଆସନ୍ତୁ ମୁଁ ନିଶ୍ଚୟ ବୁଝେଇବି ମା କିନ୍ତୁ ଘରୁ ବାହାର କରିଦିଅନି ହଇଲୋ ତୁ ପୁଣି ମୋ ପାଟି ବନ୍ଦ କରିବା ବସିଲୁଣି ତୁ ପୁଣି ମୋ ପାଟି ବନ୍ଦ କରିବା ବସିଲୁଣି ମାରିଦେବି ମୁଁ ତତେ ଅଛି ମାରୁ ମାରୁ ମାରିଦେବି মা তে কোন করছু মা লীলাবতীকে এমতি মারুଛୁ কোন পাই কোন করিছি সে ମାଇପାକୁ ମାଡ଼ ମାରିଲେ ଗେରସ୍ତକୁ ବାଧି ଯାଉଛି ହଇରେ ଯଦି ବାଧୁଛି ଜାଣୁ ରୋଜଗାର କରିବ ମାଇପାକୁ ଏମିତି ବସି ଖାଇବାର କାଇଦା ଶିଖାଇ ଦେଇଛୁ ଯେ ମାଇପା ହଲିଲା ପାଣି ଗୋଡ଼ ବଢ଼ାଉନି ଆରେ ଏଠି କ'ଣ ତା ବାପା ଥୋଇ ଦେଇଛି ଯେ ଗୋଡ଼ ଉପରେ ଗୋଡ଼ ଥୋଇ ଖାଇବ তে কোন কହୁଛୁ মা বাপা মা ভাই ভଉଣୀ କେହି ନଥିବା ଗୋଟେ ଅନାଥିନୀ ଜାଣି ସୁଦ୍ଧା এই লীলাବତୀକୁ ମୋ ଭଳି ଗୋଟେ ଅକର୍ମା ହାତରେ ଛନ୍ଦି ଦେଲ ଆଉ ଆଜି ତାକୁ ଯୌତୁକ ନିର୍ଯାତନା ଦଉଛୁ ଧର୍ମ ସହିବନି ମା ଧର୍ମ ସହିବନି ଆଲୋ ନା ବା ହଇରେ ଜୟନ୍ତ ତୋ ଦେହରେ ଏତେ ଗୁଣ ଅଛି ବୋଲି ମୁଁ ଆଜି ଜାଣିଲି ମା ଶେଷରେ ମାଇପ ପ୍ରେମରେ ପଡ଼ି ଶେଷରେ ମା ମୁହଁରେ ତୁ ଜବାବ ଦଉଛୁ ଜବାବ ଆରେ ଆମେ ବାପା ମା ହିସାବରେ ତୋତେ ବାହା କରିକି ଆମେ ଭୁଲ କରିଛୁ ଆଉ କ'ଣ ପର ଝିଅ ବହୁ ସହିତ ରାସଲୀଳା କରି ଆମ ମୁହଁରେ ଚୂନ କରି ବଳିଥାନ୍ତୁ ଏ କ'ଣ କହୁଛୁ ମା ମା ହୋଇ ପୁଅ ଆଗରେ ଏମିତି ସଂସ୍କାରହୀନ କଥା କହୁଛୁ ତୋ ଜିଭଟା ଅଟକି ଯାଉନି ମା ଆଲୋ ଏଇ ମା କହିଲୁ ମା এই লীলাবতী ଯଦି ତୋ ଝିଅ ହେଇଥାନ୍ତା ତାହେଲେ ତୁ କ'ଣ ଏମିତି କଥା କହିପାରିଥାନ୍ତୁ ତୁ ଟିକେ ଲାଜ ଲାଗୁନି ମା ତୋ ଜୀବଟା ଅଟକି ଯାଉନି ମା এই জয়ন্ত বেরোজগার হইথাইপারে মা কিন্তু পর মা ভৌণী উপরে লোলভ নজর দেবা কথা কেবে স্বপ্নরে বি ভাবিনি মা হই এমিতি সংস্কারহীন কথা তু কহুছু কেমিতি মা কেমিতি কহুছু তু ঝিও জন্ম করিথিলে বুঝন্তু মরা মা পর ঝিও বলি ভুলি যাউছু ধরা মা অনাথ
ଜୟନ୍ତ ସ୍ୱାମୀ ତୁମେ ଅପେକ୍ଷା କର ସ୍ୱାମୀ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଶେଷରେ ମୋର ଲକ୍ଷ୍ମୀ ପ୍ରତିମା ପରି ସ୍ତ୍ରୀକୁ ତୁମେ ନିନ୍ଦା କରିପାରୁଛ ସେ ପରା ତୁମର ମା ରେ একথা তুমি ভুলি যাচ্ছ কেমিতি ବାପା যে মা জন্ম দেই তোতে এড়ুটেরু এড়ুটে করিছি এন্তুড়ি শাଳରେ রাতি অনিদ্রা রহি তোর শুভ কামনা করিছি সেইভଳି মাকু তুমি নিন্দা করি পারুছ ছি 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 ধন্য ধন্য রে পুଅ ସ୍ୱାମୀ রমা তুমি জমা ব্যস্ত হুনি রমা তুমি জমা ব্যস্ত হুনি তুম পাখরে তুম স্বামী রঘুদাস অছি এ রঘুদাস থিবা পর্যন্ত তোমার কৌশি অসুবিধা হওয়া দবনি সে শুণ ସ୍ୱାମୀ শুণ রমা জয়ন্ত তা স্ত্রী বলরে পড়ি তুম প্রতি যে অপরাধ করেছি সে অপরাধর প্রতিফল কণ প্রতিফলিত হচ্ছে তুমি খালি ঠিয়া হয়ে দেখ জয়ন্ত অরে লাঠি তু যদি এই সমস্যার সমাধান চাহু তাহলে লাঠিরে পিটি পিটি তো মাটাকু মারি দে ওইরে বাড়ি পড়া রই চলা অধা বসিয়া কচা বসা ধারা রাখিয়া ଶେଷରେ ମୋ ପରିସ୍ଥିତିକି ନିନ୍ଦା କରୁଛୁ ଆରେ ମୋ ପରିସ୍ଥିତିକି ନିନ୍ଦା କରୁଛୁ ଶୁଣ ବା ଏଇଠି ମୁଁ କାନିରେ ଗଣ୍ଠି ପକାଇଛି ବାଡ଼ିଛି ଆଉ କହୁଦିନ କହିଛୁ ଏମିତି ମା କରି ବଡ଼ି ପଳାର ମୁହଁରେ ମଣ୍ଡି ପକାଇ ମାରି ବସିଲୁ ହଁ ଠିକ କହିଛି ବାପା ଜୟନ୍ତ ପରି ଭେଣ୍ଡିଆ ପୁଅ ଘରେ ବସି ଖାଇବା କଥାକୁ ସିନା ଆମେ ସହି ଯାଉଛେ ହେଲେ ମା କେବେ ସହିପାରିବନି କାହିଁକି ଜାଣିଛ କଣ ପାଇଁ କାହିଁକି ନା ସେ ତା ବାପ ଘରୁ ଆଣି ଦଉଛି ପରା ଶେଷରେ ତୁ ମୋତେ ତୋ ମାଆକୁ ଚିହ୍ନି ପାରିଲୁନି ମାର ଯଦି ଗୋଟିଏ ଲକ୍ଷଣ ତୋ ଦେହରେ ଥାନ୍ତା ତେବେ ନିଜକୁ ମୁଁ ଗର୍ବ ଅନୁଭବ କରନ୍ତି ଖାଲି ଜନ୍ମ ଦେଇଛୁ ବୋଲି ସମ୍ମାନ ଟିକିଏ କରୁଛି ତା ନହେଲେ ବାପାକୁ ତୁ ଯେପରି ବ୍ୟବହାର କରୁଛୁ ଇଚ୍ଛା ହଉଛି ପଥର ପକାଇ ପାରିଦେବା ପାଇଁ ଏମନ୍ତ ସବୁ ସହିପାରିବ ହେଲେ ତା ଜୟନ୍ତର ଆଖିରେ ଲୁହ କେବେ ସହିପାରିବନି କାହିଁକି ନା ମୁଁ ତା ପାଇଁ ରାମ ଆଉ ସେ ମୋ ଗେଲା ଭାଇ ଲକ୍ଷ୍ମଣ ଜୟନ୍ତ ହଉ ହେଲା ଏବେ ସିନା ଭାଇ ପ୍ରତି ସରଦା ଉଛୁଳି ପାରୁଛି କାଲି କାଲି ତ ଛୁଆ ପିଲାମାନେ ଚାଲ ଘରେ ହାଳ ହେଇ ଝୁଲିବେ ଠିକ ସେତିକି ବେଳେ ମୋ କଥା ମନେ ପକାଇବୁ ନେଡ଼ି ଗୋଡ଼ କହୁଣିକି ବହି ଯାଇଥିବ ଆଉ ଜିଭ ଲଗେଇବାକୁ ଜିଭ ପାଇବନି ଏଇ ଦେଖ ବୁଢ଼ା ମୁଁ କାନିରେ ଗଣ୍ଠି ପକାଇଲି ଯଦି ବାଡ଼ି ପଟେ ଆଉ କେଉଁ ଦିନ ମାଆକରେ ଏମିତି କହିଛୁ ମୁଁ ଦେଖିବି କେତେ ଦିନ ତୁ ପୁଅକୁ ସୁଆଗ କରିବୁ ମୁଁ ଦେଖିବି ଆରେ ମତେ କ'ଣ ଭାବିଛ କି ଜୟନ୍ତ ବୋହୂବାକୁ ବୁଝେଇ ଦବୁ ମା ତ ସବୁବେଳେ ସେମିତି ତା କଥାକୁ ଧରି ବସିଲେ ଏ ଘରେ ଚଳି ହେବନି ମୁଁ ତତେ କଥା ଦଉଛି ମୁଁ ବଞ୍ଚିଥିବା ଯାଏଁ ତୋର କୌଣସି ଅସୁବିଧା ହେବାକୁ ଦେବିନି ବାପା ହେମନ୍ତ ଘରକୁ ଯିବା ଦେଖିବା ମା କେଉଁ ଆଡ଼େ ଗଲା ହେମନ୍ତ ଆସ ବାପା মা গাଳି ଦାଣ୍ଡ ଧୂଳି ଭାବେ ସବୁ ସହିଯିବୁ ବାପା କେବେ ମନ ଦୁଃଖ କରିବୁନି ରେ ବାପା ବୋହୁ ମା ବାପା ରମା ମାଡ଼ ମାରିଥିବା କଥାକୁ ନେଇ କେବେ ବି ତୁମେ ଆଖିରୁ ଲୁହ ଢାଳିବନି ବାପା ସଦାବେଳେ ମନେ ରଖିବା ଉଚିତ ଆମ ଶାସ୍ତ୍ରରେ ଲିପିବଦ୍ଧ ହୋଇ ରହିଛି ଶାଶୁ ସାକ୍ଷାତ ମା ପରି ବାପା କେବେ ତୁମେ ମନ ଦୁଃଖ କରିବନି କେବେ ନୁହେଁ ମୁଁ ଆସୁଛି ବାପା ଆସୁଛି ବାପା। ଆସୁଛି ବାପା ବାପା ବାପା
লীଳାବତୀ ମୁଁ ତୁମକୁ ଗୋଟେ କଥା କହିବି ତୁମେ ମୋ କଥା ମାନିବ କୁହ ମୁଁ ତମ କଥା ନିଶ୍ଚୟ ମାନିବି ସ୍ୱାମୀ ଲୀଳାବତୀ। କୁହ, ତୁମ ପାଇଁ ଯଦି ଜୀବନକୁ ଜଳାଞ୍ଜଳି ଦେବାକୁ ପଡ଼େ କେବେ କୁନ୍ଥିତ ହେବିନି ସ୍ୱାମୀ। ନାଇଁ ଲୀଳାବତୀ ନାଇଁ ତୁମେ ଏ ଘର ଛାଡ଼ି ଚାଲି ଯାଅ। ଏ କଥା ତୁମେ କହୁଛ ତୁମେ ହଁ ମୁଁ କହୁଛି ବାହାଘର ପାଲି ଘର ନୁହେଁ ଯେ କାହାର ପାଦ ବାଜି ଭାଙ୍ଗିଯିବ ଲୀଳାବତୀ ଆଉ ମୁଁ ତାକୁ ମାନି ନେବି ନାଇଁ ସ୍ୱାମୀ ନାଇଁ ବାହାଘର ହେଉଛି ପବିତ୍ର ବନ୍ଧନ ଲୀଳାବତୀ ଯୋଉ ବନ୍ଧନକୁ କୌଣସି ଅସ୍ତ୍ର କାଟି ଦେଇପାରେ ନା ବନ୍ଧନ ହେଉଛି ଚଉରା ମୂଳର ସଞ୍ଜବତୀଟିଏ ସେ ଲିଭିଗଲା ପରେ ମଧ୍ୟ କୁଳି କୁଳି ଜଳିବା ତାର ଧର୍ମ ଲୀଳାବତୀ ଠିକ୍ ସେମିତି ମୋ ଜୀବନର ଆୟୁଷ ଶେଷ ହେଉଥିବା ପର୍ଯ୍ୟନ୍ତ ଏଇ ମତ ତୁମ ପାଦ ତଳେ ନଇଁ ରହିଥାଉ ସ୍ୱାମୀ ନଇଁ ରହିଥାଉ। ଆରେ ବାହାଘ କଥାକୁ ମୁଁ କ'ଣ ଅଭିମାନ କରିଛି ଯେ ତୁମେ ମୋତେ ଘରୁ ତୋଳିଦେବା କଥା କହୁଛ ଲୀଳାବତୀ ସ୍ୱାମୀ ଯିବାକୁ ଚେଷ୍ଟା କର ଲୀଳାବତୀ ସ୍ୱାମୀ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଲୀଳାବତୀ କହିଲ ଲୀଳାବତୀ ମୁଁ ବଞ୍ଚି ଥାଉ ଥାଉ ତୁମକୁ ଏତେ ଯନ୍ତ୍ରଣା ଦେଉଛନ୍ତି ଆରେ ତୁମେ କୁହ ଈଶ୍ୱର ଯଦି ଅକସ୍ମାତ ମୋ ଆୟୁଷ ରେଖାରେ ପୂର୍ଣ୍ଣଚ୍ଛେଦ ପକେଇଦେବେ ତାହେଲେ କ'ଣ ତମେ ସହିପାରିବ? ମୁଁ ଜାଣିଛି ଲୀଳାବତୀ ତୁମେ ଜମାରୁ ସହିପାରିବନି କାହିଁକି ନା ଏଠି ପରା ପିଟି ମାଡ଼ ଖାଇଲେ ଆଖିରୁ ଆପେ ଆପେ ଲୁହ ଆସିଯାଏ କାହିଁକି ଜାଣିଛ ଲୀଳାବତୀ କାହିଁକି ନା ପିଠି ଆଉ ଆଖିର ନିବିଡ଼ ସମ୍ପର୍କ ଥାଏ ଏଇ ଯେମିତି ତମ ସହିତ ମୋର ସମ୍ପର୍କ ଅଛି ସ୍ୱାମୀ ଲୀଳାବତୀ ସ୍ୱାମୀ ଆଜି ଆମେ এই ସଂସାରକୁ କହି ରଖିବା ଲୀଳାବତୀ ଏଠି ପିଠି ମାଡ଼ ଖାଇସାରିବା ପରେ ଏ ବହି ଆସୁଥିବା ଦୁଇ ଧାର ଲୁହ ଆମ ଆଖିରୁ ଆରମ୍ଭ ଓଠରେ ଶେଷ आखिर आरंभ